ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ଗୋଲାପର ଆମର କ'ଣ କ'ଣ ଭେରାଇଟି ଅଛି ଆଉ ମୁଁ କଟିଂରୁ କେମିତି ଗ୍ରୋ କରୁଛି, ମୁଁ ଆପଣମାନଙ୍କୁ ଆଜି ସେ ବିଷୟରେ କିଛି କହିବି। ଫାଷ୍ଟ ଏଇ ପିଙ୍କ କଲର୍ର ଗୋଲାପ ଫୁଲଟି ଦେଖନ୍ତୁ, ଯେଉଁଟା ଲାଇଟ୍ ପର୍ପଲ୍ ବି ଦେଖାହେଉଛି ଆଉ 2-3 ଦିନ ରହିଗଲେ ସେଇଟା ହ୍ୱାଇଟ୍ର ଟିକେ ସେପ୍ ନେଇଯିବ। ଏଇ ଗଛଟା ତ କିଣା ହେଇକି ଆସିଥିଲା। ସେଇଟା ଲଗା ହେଇଛି ପଟ୍ରେ ଆଉ ତାର ଗ୍ରୋଥ୍ ବି ଭଲ ଅଛି। ଫୁଲ ବି ବଢ଼ିଆ ସୁନ୍ଦର ଫୁଲ ଫୁଟୁଛି। ଆଉ ଗୋଲାପ ଗଛର ଗ୍ରୋଥ୍ କେମିତି ହେବ? ଆପଣ ପିଞ୍ଚିଂ କରିବା ଦରକାର ଆଉ ଟିକେ ଡାଳ ବଢ଼ିଗଲେ, ଯେଉଁ ଫୁଲଟି ଫୁଟି ସାରିଲା ପରେ ତାକୁ ଛିଡ଼େଇ ଦେବା କଥା। ଆଉ ଦେଶୀ ଭେରାଇଟିର ଗୋଲାପ ଗଛ ଆପଣ ଗ୍ରୋ କରିପାରିବେ। ବେଶୀ କରି ବର୍ଷା ଦିନରେ ହିଁ ଲଗେଇଲେ ସେଇଟା ହେଇଯାଏ ଜଲ୍ଦି। ଆପଣ ଏଇ ଗଛଟି ଦେଖନ୍ତୁ, ଏଇଟା କି ଯେଉଁଟାକି ଦେଶୀ ଭେରାଇଟିର ଗଛଟା, ଯେଉଁଟା ମୁଁ କଟିଂରୁ ଗ୍ରୋ କରିଛି। ଆଉ ଏବେ ଏଇଭଳିଆ ବହୁତ ସାରା କଢ଼ ହେଉଛି, ଫୁଲ ବି ହେଉଛି, ବହୁତ ସୁନ୍ଦର ଫୁଲଟା ବି ଦେଖାହେଉଛି। ଆଉ ନେକ୍ସଟ ଏଇ ଗଛଟି ଦେଖନ୍ତୁ, ଯେଉଁଟା ପୁରା ରେଡ଼୍ କଲର୍ର ଫୁଲଟା ଫୁଟିଛି। ଏଇଟା ବି ମୋ ନନା ଡାଳ ଆଣିଥିଲା ଆଉ ମୋ ସାନ ଭାଇ ଯିଏ ଦଶହରାରେ ଆସିଥିଲା, ସିଏ ରସୁଣ ଆଉ ଆଲୋଭେରା ଦେଇକି ତା ମୂଳରେ ଲଗେଇଛି। ଆଉ ଏଇଟା ଗୋଟେ କଢ଼ ହେଇଥିଲା, ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା।